ନମସ୍କାର ମୋର ଭାଇ ଓ ଭଉଣୀ ମାନେ ମୋର ଅଜା ଆଇ ବାପା ମା ସମସ୍ତଙ୍କୁ ମୋର ନମସ୍କାର ଲାଲାବାଗ ଆଜି ଶପଥ ନେଉଛି ଯେ ଯଦି ମୁଁ ଏଇ ଆପଣମାନେ ଯଦି ଭୋଟ ଦେଇ ମୋତେ ଜିତେଇ ଦେବେ ମୁଁ ଏଇ ଗାଁକୁ ଲଣ୍ଡନରେ ପରିଣତ କରିଦେବି କାଟ୍ରିନା କରିନା ଆଉ ଅନ୍ୟ ହିରୋଇନ୍ ମାନେ ଆସି ଏଇ ଗାଁରେ ରହିବେ ଦିଲ୍ଲୀ ଛାଡ଼ି କରିବି କିଛି ପସନ୍ଦ ହଉନି ଏ ବାରିପଡ଼ା ଛତରଖିଆ ସରକାର
ମୋର ପ୍ରିୟ ଦେଶବାସୀ ଏବଂ ମୋର ଭାଇ ଭଉଣୀ, କଳା ଟଙ୍କା ହଟେଇବି ଆଉ ଭାଇ ଭଉଣୀ ମୋର ଦେଶରୁ ସନ୍ତ୍ରାସବାଦୀଙ୍କ ମାନଙ୍କ ପାଖକୁ ଯୋଉ ଟଙ୍କା ଯାଉଛି ସେଇ ଟଙ୍କାକୁ ହଟେଇବା ପାଇଁ ମୁଁ ଚାହୁଁଛି। ତ ମୁଁ ଭାବୁଛି ମୋର ପ୍ରିୟ ଦେଶବାସୀ ଓ ମୋର ଭାଇ ଭଉଣୀ ସମସ୍ତେ ମତେ ସପୋର୍ଟ କରିବେ ଆଉ ସମସ୍ତେ ଏଇ ପ୍ରସ୍ତାବକୁ ଗ୍ରହଣ କରିବେ। ଆମେ ମୋର ପ୍ରିୟ ନାଗରିକ ପଛକେ ଅସୁବିଧାକୁ ଗ୍ରହଣ କରିବେ, ମାତ୍ର ଦୁର୍ନୀତି କି ନୁହେଁ। ଆମେ ଆମ ଦୀପାବଳିରେ ଯେମିତି ଘର ଦ୍ୱାରକୁ ସଫା କରିଦଉଛେ ସେମିତି ଦେଶରୁ କଳା ଟଙ୍କାକୁ ହଟେଇ ଆମେ ଦେଶକୁ ସଫା କରିବା, ଏଇଆ ହିଁ ଆମର ଶପଥ ନେବା ଉଚିତ। ଯେଭଳିକି ଆପଣ ମାନେ ଦେଖୁଥିଲେ ଦେଶରେ ବିମୁଦ୍ରୀକରଣ ଘୋଷିତ ହୋଇସାରିଛି ଏବଂ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବାକୁ ଯାଉଅଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହା କିଭଳି ଭାବରେ ପ୍ରଭାବ ପଡ଼ିଛି, ବ୍ୟାଙ୍କ ଗୁଡ଼ାକର ପରିସ୍ଥିତି କିଭଳି ଅଛି। ବର୍ତ୍ତମାନ ମୁଁ କୋରାପୁଟର ପେପା ନିକଟରେ ପହଞ୍ଚାଇଛି, ଲୋକମାନଙ୍କଠୁ ନେବା କ'ଣ ତାଙ୍କ ମନ୍ତବ୍ୟ, କ'ଣ ଅସୁବିଧା ସେ ଫେସ୍ କରୁଛନ୍ତି ଭି ମାନେ ସନ୍ଦର ସେ ଭି ମାନେ ସନ୍ଦର ମୁଁ ରାତି ତିନିଟାରୁ ବସି ସକାଳ ଏଗାରଟା ହେଲାଣି ତଥାପି ଲାଇନ୍ ଲାଗିଛି, କ'ଣ କରିବି ମୋ ଭଉଣୀର ବାହାଘର ସେପଟେ ମାସ ଠିକ୍ ତଥାପି ମୁଁ କରିପାରୁନି, କ'ଣ କରିବି କାନ୍ଦି କାନ୍ଦି ମରିଯିବ କୋରାପୁଟରୁ କ୍ୟାମେରାମ୍ୟାନ ସାଗର ପାତ୍ର ସହ ମୁଁ ବ୍ୟୁରୋ ରିପୋର୍ଟ ଓଟିଭି ନ୍ୟୁଜ। ଆପଣମାନେ ଦେଖିପାରୁଥିବେ ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କରେ ଲାଇନରେ ରହିଥିବା ପରେ ସତ୍ତ୍ୱେ ମଧ୍ୟ ଲୋକମାନେ ବ୍ୟାଙ୍କ ପଇସା ପାଉନାହାନ୍ତି ବ୍ୟାଙ୍କରୁ, ଏବଂ ସେପଟ RBI ଗଭର୍ଣ୍ଣର ଆନାଉନ୍ସ କରିସାରିଛନ୍ତି ବ୍ୟାଙ୍କ ଗୁଡ଼ାକୁ ଯଥେଷ୍ଟ ପରିମାଣରେ ପଇସା ସପ୍ଲାଏ ହେଇଛି। ଏପଟୁ ଲୋକେ
ଅସୁବିଧାର ସମ୍ମୁଖୀନ ହୋଇକି ରାସ୍ତା ରାସ୍ତା ମଧ୍ୟକୁ ଆସିଗଲେଣି ଷ୍ଟ୍ରାଇକ୍ କରିବା ପାଇଁ। ଭାରତ ଗଢିବି ତାପରେ ଯାଇକି ଏ ଭାରତ ସୁନାର ଭାରତ ହେଇଯିବ।